ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ଓଡ଼ିଶାର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ PM କିଷାନ ସମ୍ମାନ ନିଧି ଯୋଜନାର ଗତକାଲି ଯେଉଁ 17ତମ ଇନଷ୍ଟଲମେଣ୍ଟ ଆସିଛି, ତ ସେଇ 17ତମ ଇନଷ୍ଟଲମେଣ୍ଟ ଯେଉଁମାନେ ପାଇନାହାନ୍ତି ବା ସେମାନଙ୍କ ପାଇଁ ମଧ୍ୟ ଆଉ ଏକ ଖୁସିର ଖବର ଯାହାକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଓଡ଼ିଶାର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନେ ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଗାମୀ 15 ଦିନ ମଧ୍ୟରେ ବହୁତ କିଛି ପାଇବା ପାଇଁ ଯାଉଛନ୍ତି। ତ ଆସନ୍ତୁ ଆଜିର ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଆପଣମାନେ ଜାଣିଥିବେ ଯାହାକି ଗତକାଲି ଆମର ସମସ୍ତ PM କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ 17ତମ ଇନଷ୍ଟଲମେଣ୍ଟରେ ପ୍ରଦାନ କରାଯାଇଛି। ଏହା ସହିତ ଓଡ଼ିଶାର ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଥିଲା, ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ମଧ୍ୟ PM କିଷାନରେ ବହୁତ କମ୍ ଚାଷୀଙ୍କୁ ଯାହାକି ଟଙ୍କା ପ୍ରଦାନ କରାଯାଉଥିଲା। ତ ସେ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଖୁସିର ଖବର ଆସିଯାଇଛି, ଯାହାକି ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ 15 ଦିନ ମଧ୍ୟରେ PM କିଷାନ ହିତାଧିକାରୀ ଲିଷ୍ଟରେ ଯାହାକି ଏଣ୍ଟ୍ରି କରାଯିବ। ଏବଂ ଯେଉଁମାନଙ୍କର PM କିଷାନ ଯୋଜନାର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଥିଲା, ବହୁତ ଚାଷୀମାନେ ଯାହାକି ଆବେଦନ କରିଥିଲେ ମଧ୍ୟ ସେମାନଙ୍କର ଏପ୍ରୁଭାଲ୍ ହେଇନଥିଲା, ତ ସେମାନଙ୍କୁ ଖୁବ୍ ଜଲ୍ଦି ଯାହାକି PM କିଷାନ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯିବ। ତ ସୂଚନା ଅନୁସାରେ ଯାହାକି ତ ଦେଖିପାରୁଥିବେ ପେପର ମାଧ୍ୟମରେ, PM କିଷାନ ଯୋଜନାରେ ବଞ୍ଚିତ ଚାଷୀଙ୍କୁ 15 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ, କହିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଗସ୍ତ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁ ଉତ୍ସବରେ ଯୋଗ ଦେଇଥିଲେ। ତ ଏଠାରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 31.62 ଲକ୍ଷ ଚାଷୀ 632.48 କୋଟି ଟଙ୍କା ଯାହାକି ପାଇଛନ୍ତି। ତ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତ ସେହି ହିସାବରେ ଯଦି ଆମେ ଦେଖିବା, ବାରାଣସୀରେ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ତେଣୁ ବରଗଡ଼ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏକ ରୋଡ଼ ଶୋରେ ଯାଇ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ତେଣୁ ରାସ୍ତାରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ଆବେଦନ ଥିଲା ବା ଲୋକମାନଙ୍କର ବହୁତ ଦିନର ଯେଉଁ ଅଭିଯୋଗ ଥିଲା, PM କିଷାନ ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନେ ଯେଉଁ ଟଙ୍କା ପାଇପାରୁନଥିଲେ, ତ ସରକାରଙ୍କର ଯେଉଁ ଘୋଷଣା ଅନୁସାରେ DBT ମାଧ୍ୟମରେ ଯେଉଁ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଉଛି, ତ ସେଇ ଟଙ୍କା ଖୁବ୍ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ଏବଂ ଯେଉଁ ଓଡ଼ିଶାର ବାକି ଚାଷୀମାନେ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେଇ ଚାଷୀମାନେ କେମିତି ଜଲ୍ଦି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ତା ନେଇ ମଧ୍ୟ ସରକାରଙ୍କ ତରଫରୁ ଖୁବ୍ ଜଲ୍ଦି ପଦକ୍ଷେପ ନିଆଯିବ। ତ ସେ ପୁଣି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କେନ୍ଦ୍ର ଦ୍ୱାରା ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକ କୃଷକ କଲ୍ୟାଣକାରୀ, ପ୍ରଗତିଶୀଳ ତଥା କୃଷକମାନଙ୍କୁ ମୁଖ୍ୟ ସୂତ୍ରରେ ସମ୍ମିଳିତ କରିବା ଭଳି ଯୋଜନା। ତେଣୁ କୃଷକର ବିକାଶ ଏବଂ ଦାରିଦ୍ର୍ୟତା ହ୍ରାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଯାହାକି ସରକାରଙ୍କ ତରଫରୁ ଆପଣମାନେ ଜାଣିଥିବେ 2019 ମସିହା ଠାରୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଆମ ସରକାର ଆସିବାର ପ୍ରଥମ ଦିନରେ ହିଁ କ୍ୟାବିନେଟ୍ ଚାଷୀମାନଙ୍କ ପାଇଁ ଧାନ ସଂଗ୍ରହ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଜାଣିଥିବେ, ଯେଉଁ ଧାନ ବିକ୍ରିକୁ ନେଇ ଆପଣମାନଙ୍କର ବର୍ତ୍ତମାନ 3100 ଟଙ୍କା ଲେଖାଏଁ ଆପଣମାନଙ୍କର MSP ରହିଛି। ତେଣୁ 3100 ଟଙ୍କା ଦେଇ ଆପଣମାନେ ଧାନ ବିକ୍ରି କରିପାରିବେ। ତେଣୁ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ 100 ଟଙ୍କା ବୋନସ୍ ଦେବେ ଯାହାକି ଦେବେ ନାହିଁ। ତେଣୁ କଟଣି ଛଟଣି ଆରମ୍ଭ କଲେ। ତେଣୁ ମୋ ସରକାର ଜନତାଙ୍କ ସରକାର, ତେଣୁ ସାଧାରଣ ଲୋକଙ୍କ ପାଇଁ ଆମର ସବୁ ପ୍ରତିଶ୍ରୁତି ପୂରଣ ହେବ। ଏହାଛଡ଼ା ଦେଖନ୍ତୁ, ଆମ ରାଜ୍ୟରେ ଯେଉଁ କୃଷକ ସଶକ୍ତିକରଣ ଏବଂ କଲ୍ୟାଣ ପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେଣୁ ରାଜ୍ୟ ସରକାର ଆଗାମୀ 15 ଦିନ ମଧ୍ୟରେ ଆପଣମାନଙ୍କର ଯେଉଁ ଚାଷୀମାନେ PM କିଷାନ ଯୋଜନାର ଲାଭ ପାଇପାରିଲେ ନାହିଁ, ସେମାନଙ୍କୁ 15 ଦିନ ମଧ୍ୟରେ ଯାହାକି ଯୋଗ୍ୟ ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ତ ଆପଣଙ୍କର ସୁବିଧା ଅନୁସାରେ ମୁଁ କହି ରଖିବି, ଯେଉଁମାନେ 17ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଆଗକୁ ଯେଉଁ ଇନଷ୍ଟଲମେଣ୍ଟ ବା 18ତମ ଇନଷ୍ଟଲମେଣ୍ଟ ପାଖରୁ ଯାହାକି ଓଡ଼ିଶାର ସମସ୍ତ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତେଣୁ କୃଷକମାନେ ଆମର ଯେଉଁ ରହିଛନ୍ତି, ଓଡ଼ିଶାର 70 ଭାଗ ହେଉଛନ୍ତି କୃଷକ। ତେଣୁ ସମସ୍ତ କୃଷକ ପରିବାରକୁ ଯାହାକି PM କିଷାନ ଯୋଜନାରୁ ନିହାତି ଲାଭ ମିଳିବ। ଏବଂ ଏହା ଛଡ଼ା ଯେଉଁମାନେ ଗତକାଲି ଯେଉଁ PM କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମୁଁ କହି ରଖିବି, ଟଙ୍କା ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥିବ ତ ଆପଣମାନଙ୍କୁ ଟଙ୍କା ନିହାତି ମିଳିବ। ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ନ ଆସୁଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ତାହା ମଧ୍ୟ ବତାଇଦେବି। ତ ଯାହା ବି ହେଉ, ସରକାରଙ୍କ ତରଫରୁ ଏକ ନୂଆ ଘୋଷଣା କରାଯାଇଛି, 15 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ PM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।